ନମସ୍କାର, ମୁଁ ବିରୁପାକ୍ଷ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଚକୋଲେଟ୍ ଆପ୍ଟିକୁ କିପରି ଡାଉନଲୋଡ୍ କରିବେ ଆଉ ଟ୍ରେନିଂ ପ୍ରୋଗ୍ରାମ ପାଇଁ କିପରି ଏନରୋଲ୍ କରିବେ। ଓସେପା ମିଲିୟନ ସ୍ପାର୍କସ ଫାଉଣ୍ଡେସନ ସହିତ କୋଲାବୋରେସନ ହୋଇ ଅନଲାଇନ୍ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ଉପରେ ଗୋଟେ ଟ୍ରେନିଂ କଣ୍ଡକ୍ଟ କରିବା ପାଇଁ ଯାଉଛି। ଏହି ଟ୍ରେନିଂ ପ୍ରୋଗ୍ରାମରେ ଆମେ ନିଜ ସ୍ମାର୍ଟଫୋନରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବା ଜାଣିବାକୁ ପାଇବା। ଏହି ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମର ଏନରୋଲମେଣ୍ଟ ଡେଟ୍ 20 ତାରିଖରୁ 27 ତାରିଖ ଭିତରେ କରିପାରିବେ ଓ ଟ୍ରେନିଂ ଡେଟ୍ସ ହେଉଛି 28 ତାରିଖରୁ 6 ତାରିଖ। ଟ୍ରେନିଂ ପ୍ରୋଗ୍ରାମଟି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ସେଥିପାଇଁ ଏଥିରେ ସମସ୍ତେ ଏନରୋଲ କରିପାରିବେ। ଯେଉଁମାନେ ସବୁ 20ରୁ 7 ତାରିଖ ଭିତରେ ଏନରୋଲ କରିବେ, ସେଇମାନେ ହିଁ ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେଇପାରିବେ। ଟ୍ରେନିଂ ପ୍ରୋଗ୍ରାମରେ ଗୋଟିଏ ଆସେସ୍ କୋଡ୍ ରହିଛି। ଆସେସ୍ କୋଡ୍ଟି ହେଲା MGV07। ଏହି ଆସେସ୍ କୋଡ୍ ଦ୍ୱାରା ଆମେ ଚକୋଲେଟ୍ ଆପ୍ରେ ନିଜକୁ ଏନରୋଲ କରିପାରିବା। ତ ସର୍ବପ୍ରଥମେ ନିଜ ସ୍ମାର୍ଟଫୋନରେ ଚକୋଲେଟ୍ ଆପ୍ଟିକୁ ଡାଉନଲୋଡ୍ କରିବା ପାଇଁ ଆମେ ପ୍ଲେ ଷ୍ଟୋରକୁ ଯିବା। ତ ପ୍ଲେ ଷ୍ଟୋରଟି ଓପେନ୍ କରି ପ୍ଲେ ଷ୍ଟୋରରେ ଆମେ ଚକୋଲେଟ୍ ଲେଖିକି ସର୍ଚ୍ଚ କଲେ ଆପ୍ଟି ଆସିଯିବ, CHALKLIT। ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆକର୍ଷକ ଭିଡ଼ିଓ କରିବାରେ ଆଗ୍ରହୀ ଅଛନ୍ତି, ସେମାନେ ସମସ୍ତେ ଏନରୋଲ କରିପାରିବେ। ତ ଦେଖନ୍ତୁ, ଚକୋଲେଟ୍ ଆପ୍ଟି ବର୍ତ୍ତମାନ ଆସିଯାଇଛି। ଚକୋଲେଟ୍ ଏଠାରେ ଡାଉନଲୋଡ୍ କ୍ଲିକ୍ କରି ଆପଣ ଆପ୍ଟିକୁ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିସାରିଲା ପରେ ଓପେନ୍ରେ କ୍ଲିକ୍ କଲେ ଆପ୍ଟି ଓପେନ୍ ହୋଇଯିବ। ଆପ୍ଟି ଓପେନ୍ ହେଲା ପରେ ଏମିତି ବିଭିନ୍ନ ରଙ୍ଗର ଚକ୍ ଚିତ୍ର ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଆମେ ଭାଷାକୁ ଚୁଜ୍ କରିପାରିବା, ଇଂଲିଶ, ହିନ୍ଦୀ କିମ୍ବା ଓଡ଼ିଆ। ନିଜ ମନପସନ୍ଦର ଭାଷା ଏଠାରେ ଚୁଜ୍ କରିପାରିବେ। ମୁଁ ଇଂଲିଶ ଚୁଜ୍ କରିଛି। ଏମିତି ଗୋଟିଏ ଆଲର୍ଟ ମେସେଜ ଆସିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଦୁଇଥର ଏଲାଉ ବଟନରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ OTP verification କରିବାକୁ ପଡ଼ିବ। ମୋବାଇଲ ନମ୍ବରଟି 10 ଡିଜିଟ୍ ହେଇଥିବା ଦରକାର। ଏଠାରେ ମୁଁ ମୋବାଇଲ ନମ୍ବରଟି ଭେରିଫାଏ କରିଦେଉଛି। ମୋବାଇଲ ନମ୍ବରରେ ଲେଖିଲା ପରେ ଓକେ ବଟନରେ କ୍ଲିକ୍ କଲେ ନିଜ ମୋବାଇଲକୁ ଗୋଟିଏ OTP ଆସିଯିବ। ୱାନ୍ ଟାଇମ୍ ପାସୱାର୍ଡ଼ଟି ଦେଖନ୍ତୁ ଆସିଯାଇଛି। ମୋ ମୋବାଇଲ ୱାନ୍ ଟାଇମ୍ ପାସୱାର୍ଡ଼ଟିକୁ ଅଟୋ ଡିଟେକ୍ଟ କରିନେଇଛି। ଯଦି ଆପଣଙ୍କ mobile one time password auto detect ନ କରେ, ତେବେ ମ୍ୟାନୁଆଲି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆଉ ଥରେ ଏଲାଉ ବଟନରେ କ୍ଲିକ୍ କରିବା। ଚକୋଲେଟ୍ ଆପ୍ଟି ଓପେନ୍ ହୋଇଯାଇଛି। ବର୍ତ୍ତମାନ ଦୁଇଥର ନେକ୍ସଟ ନେକ୍ସଟ ବଟନରେ କ୍ଲିକ୍ କରିବାକୁ ପଡ଼ିବ। ଚକୋଲେଟ୍ର ହୋମ୍ ପେଜ୍ଟି ଓପେନ୍ ହୋଇଯାଇଛି। ଏଠାରେ କ୍ଲିକ୍ here two new ଟ୍ରେନିଂରେ କ୍ଲିକ୍ କରିବେ। ବର୍ତ୍ତମାନ ଏନରୋଲ ପେଜ୍ରେ ଆସିଯାଇଛି। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, 11ଟି ଟ୍ରେନିଂ ପାଇଁ ଏନରୋଲ ପ୍ରୋସେସ୍ ଚାଲିଛି। ରାଇଟ୍ ସାଇଡ଼୍ରେ କ୍ଲିକ୍ କରି କରି ଆମେ ଆମ ଟ୍ରେନିଂ ପ୍ରୋଗ୍ରାମଟିକୁ ଖୋଜିବା। ଦେଖନ୍ତୁ, 9 ନମ୍ବରରେ ଆସିଯାଇଛି, ନିଜ ସ୍ମାର୍ଟଫୋନରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବା ବାଇ ଓସେପା। ଟ୍ରେନିଂର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଆସିଯାଇଛି। ତ ଏଥିରେ ଡିଟେଲ୍ସରେ କ୍ଲିକ୍ କଲେ ଟ୍ରେନିଂ ବିଷୟରେ ସବୁକିଛି ତଥ୍ୟ ଏଠାରେ ଆସିଯିବ, ଯେପରିକି ଟ୍ରେନିଂ କେବେ ଷ୍ଟାର୍ଟ ହେଉଛି, ଟ୍ରେନିଂ କେବେ ସରୁଛି, ଟ୍ରେନିଂର ଟପିକ୍ କ'ଣ ଆଉ ଟ୍ରେନିଂରେ କ'ଣ ଚର୍ଚ୍ଚା ହେବ। ଟ୍ରେନିଂର ପୁରା ବିବରଣୀଟି ପଢ଼ି ସାରିଲା ପରେ ଚାଲନ୍ତୁ ଆମେ ଆଗକୁ ଯିବା, କେମିତି ନିଜକୁ ଏନରୋଲ କରିବା ଟ୍ରେନିଂରେ। ତ ତ ଦେଖନ୍ତୁ, ଏଇଠି ଏନରୋଲ୍ ଲେଖାଯାଇଛି। ସୋ ଏନରୋଲ୍ରେ କ୍ଲିକ୍ କରିବା। ଏନରୋଲ୍ରେ କ୍ଲିକ୍ କଲା ପରେ କଣ୍ଟ୍ରି ଇଣ୍ଡିଆ ଆଗରୁ ଥିବ। ଷ୍ଟେଟ୍ଟିକୁ ସର୍ଚ୍ଚ କରିକି ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଡିଷ୍ଟ୍ରିକ୍ଟ କନ୍ଧମାଳ। ତାପରେ ୱାର୍କ ଡିଟେଲ୍ସ, କେଉଁଠି ସ୍କୁଲ ନାଁଟି କ୍ଲିକ୍ କରିବାକୁ ପଡ଼ିବ। ଯଦି ସ୍କୁଲ ନାଁଟି ଏଥିରେ ନଥାଏ, ତ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ନିଜ ସ୍କୁଲଟିକୁ ଏଥିରେ ସର୍ଚ୍ଚ କରିବେ। ଯଦି ସ୍କୁଲ ନାଁଟି ବାହାରି ପଡ଼ୁଛି, ଭଲ କଥା। ଯଦି ନ ବାହାରୁଛି, ତେବେ ଦେଖନ୍ତୁ, ଏଠାରେ ଲେଖାଯାଇଛି। କ୍ଲିକ୍ ହିଅରରେ ଲେଖି ନିଜ ସ୍କୁଲ ନାଁଟି ମାନୁଆଲି ଏଣ୍ଟ୍ରି କରିବେ। ମୁଁ ଏଠି ମାନୁଆଲି ରାଇକିଆ ପିୟୁପିଏସ୍ ଏଣ୍ଟ୍ରି କରିଛି। ଆଉ ସ୍କୁଲ ଆଡ୍ରେସ୍, ଆଟ୍ ପୋଷ୍ଟ ଯାହା ବି କରିପାରିବେ। ଆଡ୍ରେସଟି ଲେଖି ଓକେ କ୍ଲିକ୍ କଲା ପରେ ସାର୍ଟିଫାଏଡ୍ ଡିଟେଲ୍ସ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ ସାଲ୍ୟୁଟେସନ୍ ମାନେ ମିସ୍, ଶ୍ରୀଯୁକ୍ତ, ଶ୍ରୀମତୀ ଯାହା ବି ସିଲେକ୍ଟ କରିବେ। ତାପରେ your name, ସେଠାରେ ଫୁଲ୍ ନେମ୍ଟିକୁ ଲେଖିବେ। ଯେମିତିକି ମୁଁ ମୋର ଫୁଲ୍ ନେମ୍ଟି ସେଠାରେ ଏଣ୍ଟ୍ରି କରିଛି। ସାର୍ଟିଫିକେଟ୍ ଯେମିତି ନାଁ ଥାଏ, ସେମିତି ଏଣ୍ଟ୍ରି କରିବେ। ଫୁଲ୍ ନେମ୍ଟି ଏଣ୍ଟ୍ରି କଲା ପରେ ଓକେ ବଟନ୍ରେ କ୍ଲିକ୍ କରିବେ। ତାପରେ ଡିକ୍ଲାରେସନରେ ଟିକ୍ ମାର୍କ ଦେଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆକ୍ସେସ୍ କୋଡ଼୍ଟି ଦେବାକୁ ପଡ଼ିବ। ଆଗରୁ ଆକ୍ସେସ୍ କୋଡ଼୍ଟି ଆପଣମାନଙ୍କୁ କହି ରଖିଥିଲି, ସେଇ ଚିଠିରେ ଥିଲା। ଦେଖିନିଅନ୍ତୁ, MGV07। ତ ଏହି ଆକ୍ସେସ୍ କୋଡ଼୍ଟି ଚକୋଲେଟ୍ ଆପ୍ରେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଦେଲି MGV07। ତ MGV07 ଲେଖି ସାରିଲା ପରେ ଓକେ ବଟନ୍ରେ କ୍ଲିକ୍ କରିବା। ତାପରେ କଂଗ୍ରାଚୁଲେସନ୍ ମେସେଜଟି ଆସିଯିବ। ଅର୍ଥ ଆମେ ସଫଳତାର ସହ ଟ୍ରେନିଂ ପ୍ରୋଗ୍ରାମରେ ଏନରୋଲ୍ କରିପାରିଲେ। ମୋବାଇଲକୁ ଗୋଟିଏ ମେସେଜ ବି ଆସିଯିବ। ଏହାକୁ ଆମେ ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବା। ତ ଏମିତି ଭାବରେ ଆମେ ଟ୍ରେନିଂ ପ୍ରୋଗ୍ରାମରେ ଏନରୋଲମେଣ୍ଟ କରିପାରିବା। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ। ଟ୍ରେନିଂ ପ୍ରୋଗ୍ରାମଟିର ଏନରୋଲମେଣ୍ଟ ଆରମ୍ଭ ହୋଇଯାଇଛି। 20 ତାରିଖରୁ 27 ତାରିଖ ଭିତରେ ଏନରୋଲମେଣ୍ଟ କରିବାକୁ ପଡ଼ିବ। ଆମ ବ୍ଲକର ସମସ୍ତ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏହି ଟ୍ରେନିଂ ପ୍ରୋଗ୍ରାମରେ ଏନରୋଲ କରନ୍ତୁ। ଏହି ଟ୍ରେନିଂ ପ୍ରୋଗ୍ରାମରେ ବହୁତ କିଛି ଶିଖିବାକୁ ମିଳିବ। ଟ୍ରେନିଂ ପ୍ରୋଗ୍ରାମର ପୁରା ଡିଟେଲ୍ସଟି ଆଉ ଥରେ ପଢ଼ି ରଖିବେ। ବର୍ତ୍ତମାନ ଯାଏଁ 293 ଜଣ ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିସାରିଲେଣି। ମନେ ରଖନ୍ତୁ, ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ କୌଣସି ଶୁଳ୍କ କିମ୍ବା ଅର୍ଥ ଦେବାକୁ ପଡ଼ିବ ନାହିଁ। ଘରେ ବସି ବିନା ମୂଲ୍ୟରେ ଏହି ଟ୍ରେନିଂ ପ୍ରୋଗ୍ରାମର ଭରପୁର ଫାଇଦା ଉଠାନ୍ତୁ। ଧନ୍ୟବାଦ।